Hey guys, good morning. Welcome to my another new vlog. तो टाइम है जी 5:40 आज कौन दी जल्दी उठी गली 5:25-30 रे तो निद भी आउ थे शोया ट्राए करी निद भी खलानी तो ते रनिंग की वॉकिंग की पड़े शोनी गली बाहरी पड़े जा ये तुझे आओ कौन टाइम 10:30 କିଛି ନାହିଁ ବସି ମାର୍କେଟ ଯାଇଥିଲି କ'ଣ ଫୋନ୍ ନେଇଥିଲେ କ'ଣ ଛୁଟି ମାନେ ରେକର୍ଡ଼ ଦେଇ କରୁଥାନ୍ତି ଫୋନ୍ ଚାର୍ଜ ନଥିଲା ଚାର୍ଜ ଲଗେଇକି ପଳେଇଥିଲି କେମିତି ଟିକେ ଡିମ୍ ଲାଗୁଛି କ'ଣ ଯେ ORS ଆଣିଛି ଟିକେ ପିଇଦେବି ଦେନ୍ 10ଟା ଅଧେ ହେଇଗଲାଣି ଖାଇନି ଗାଧେଇନି ଅଛି ଏମିତି ରିଜଲ୍ଟ ମେରିଟ୍ ଲିଷ୍ଟ ଆଉ କିଛି ନାହିଁ ଦେଖିବା କ'ଣ ହେଉଛି ମେରିଟ୍ ଲିଷ୍ଟରେ କ'ଣ ହେଉଛି କ'ଣ ନାହିଁ ଓକେ ତ ଗାଇସ୍ ଖେଳିବାକୁ ପଳେଇଥିଲି 4ଟା ବେଳକୁ ଦେନ୍ ଏବେ ଆସିଲି ଖେଳି ଆଉ ଏମିତି ଦିନ ଥିଲା ଟିକେ ଭଲ ଲାଗିଲାନି କ'ଣ ଜ୍ୱର ହେଉନଥିଲା ମାନେ ଜ୍ୱର ଟାଇପ୍ର ଏମିତି ହେଉଥିଲା ଶୋଇକି ଥିଲି ଆଉ ସନ୍ଧ୍ୟାରେ ମନେ ପଡ଼ିନାହାନ୍ତି ତ ଆଉ କିଛି ଭିଡ଼ିଓ ବି କରିନେଲିନି ତ ଆଉ ୱାର୍କଆଉଟ୍ ବି ଆଜି ବନ୍ଦ କାଲି ବନ୍ଦ ଆଉ ଦେନ୍ ମଣ୍ଡେ ଟୁ ଷ୍ଟାର୍ଟ କରିଥାଉଛି ରେଷ୍ଟ ଏମିତି କିଛି ନାହିଁ ଯେ ଟିକେ ଠିକ୍ ଠାକ୍ ସବୁ ଅଛି ବଟ୍ ମଣ୍ଡେ ଟୁ ଓକେ ମଣ୍ଡେ ଟୁ ଷ୍ଟାର୍ଟ କରିବା ୱାର୍କଆଉଟ୍ ଦେନ୍ ବ୍ଲଗ୍ ତ କଣ୍ଟିନ୍ୟୁ କରିବି ଯେ ହଉ ଆଜିର ବ୍ଲଗ୍ଟା ଏତିକିରେ ଶେଷ ହେବ ବାଏ।